ବାଲେଶ୍ୱର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଏକ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଉପସଭାପତି ସିମନ ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବାଲେଶ୍ୱର ପରି ଏକ ସଂସ୍କୃତି ସମ୍ପନ୍ନ ସହରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ଏପରି ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଆଇଏସିଏସ୍ ଯାଦବପୁରର ପ୍ରଫେସର ନାରାୟଣ ପ୍ରଧାନ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ସାଂସଦ ଇଂ ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ମହୋତ୍ସବ କମିଟିର ଉତ୍ତରତର ଉନ୍ନତି କାମନା କରିଥିଲେ। କମିଟିର ଉପଦେଷ୍ଟା ଶାନ୍ତନୁ ଦାସ, ଚେୟାରମ୍ୟାନ୍ ବିଶ୍ୱଜିତ ପରମାଣିକ, ଭାଇସ୍ ଚେୟାରମ୍ୟାନ୍ ଜିତେନ୍ଦ୍ର ଦାସ, ସଭାପତି ଅସିତ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ, ସମ୍ପାଦକ ତାପସ ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ସଦସ୍ୟ ଜୟରାମ ଦାସ ଓ ଜିତେନ୍ଦ୍ର ମହାଳିକ, ସହ ସମ୍ପାଦକ ଦେବଜିତ ଦାସ ମହାପାତ୍ର, ରାଜକିଶୋର ମିଶ୍ର, ସୈମୟ ରଞ୍ଜନ ଯାଦବ, ହୃତିକ ନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ ଅତିଥିମାନଙ୍କର ମଞ୍ଚ ଆବାହନ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଦସ୍ୟ ସିଲାବ ସତ୍ୟକାମ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଭୁପଦଙ୍କ ସଙ୍ଗୀତରେ ଦର୍ଶକମାନେ ଝୁମିଥିଲେ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିବ। ଶେଷ ସନ୍ଧ୍ୟାରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଅସୀମା ପଣ୍ଡା ନିଜର ସଙ୍ଗୀତ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିବେ ବୋଲି ଆଶା କରାଯାଇଛି। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।